11 କୋଟି ଟଙ୍କାରେ ତିଆରି ହେଲା ରାସ୍ତା। ନିର୍ମାଣର 3 ମାସ ପରେ ରାସ୍ତାରେ ଖାଲଖମା, ପଥର ପ୍ୟାକିଂ ଧସି ଯାଇଛି, ରାସ୍ତା କାମ ନିମ୍ନମାନର, ଜୋରଦାର ପିସି କାରବାର ଅଭିଯୋଗ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅନ୍ତର୍ଗତ ଲୁଣା ନଦୀ ବନ୍ଧ ରାସ୍ତାର। କରିଲପାଟଣା ସେତୁ ନିକଟସ୍ଥ ବଳରାମପୁର ଗ୍ରାମଠାରୁ ସଠିଲ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଲୁଣା ନଦୀ ବନ୍ଧ ରାସ୍ତା ଅବସ୍ଥା ଶୋଚନୀୟ ହୋଇଛି। ତରତ ନର୍ଥ ଡିଭିଜନ ଅଧୀନରେ ଥିବା ଜଳସମ୍ପଦ ବିଭାଗ ପୁନ୍ଦାଳ ନଦୀବନ୍ଧ ଉପଖଣ୍ଡ ତଦାରଖରେ ଏହି ରାସ୍ତା 11 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। କିନ୍ତୁ ବିଳମ୍ବନାର ବିଷୟ, ରାସ୍ତା ନିର୍ମାଣର 3 ମାସ ପରେ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଛି। ବେଆଇନ ଭାବେ ରାସ୍ତା ଉପରେ ବଡ଼ ବଡ଼ ପଥର ପଡ଼ି ରହିଛି, ଯେଉଁଥିପାଇଁ ଘଟୁଛି ଦୁର୍ଘଟଣା। ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ପିଚୁ ରାସ୍ତା ଓ ପଥର ପ୍ୟାକିଂ ବିଭିନ୍ନ ସ୍ଥାନରେ ଧସି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଅଞ୍ଚଳବାସୀ କହିଛନ୍ତି। ରାସ୍ତା ଏତ ଅବସ୍ଥା ଦେଖୁଛନ୍ତି, ଏଇଭଳିଆ ହେଇ ତ ଦେଖିଲେ ତ ଏଇ ତ ଏଇ ଅବସ୍ଥାରେ ଆମେ ଯିବା ଆସିବା କରୁଛୁ। ରାସ୍ତା ତ ବର୍ଷା ହେଲା ବେଳକୁ କାଦୁଅ ସବୁ ମାଡ଼ିଯାଉଛି, ବହୁତ ଗାଡ଼ି ଘୋଡ଼ା ହେଲା ପଡ଼ୁଛନ୍ତି, ଯଦରା ମଦରା ଏଇ ଖଣ୍ଡିଆ ଖବରା ହେଉଛନ୍ତି। ରାସ୍ତା ଏଇଭଳିଆ ଆଉ କ'ଣ, କି ଯେଉଁ ଘଳିଆ ହେଇଛି ସବୁ, ଯେଉଁ ନୂଆ ମାଟି ପକାଇଛନ୍ତି, ସେ ଯେଉଁ ଘଳିଆ ସବୁ ହେଇଛି, ସେ ଘଳିଆଟାକୁ କେମିତି କ୍ୟାପ୍ଚର କରାଯାଉ। କିନ୍ତୁ ରାସ୍ତାଟାକୁ ଅସରା ଟିକେ ଦରକାର ହେଉଛି। ଇଏ ଖାଲି ବାଉଁଶ ଗଛ, ବାଉଁଶ ଗଛ ମୂଳରୁ କାହିଁ ମାଟି ପକାଇଛନ୍ତି? ଏ ସାଇଡ଼୍ରେ ହେଲେ ମାଟି ପକାଇଲେ ଗଛଟା ଚଉଡ଼ା ହୁଅନ୍ତା କି ରାସ୍ତାଟା ଚଉଡ଼ା ହୁଅନ୍ତା। ସେ ବାଉଁଶ ମୂଳରେ ମାଟି ପକାଇ ଖାଲି ସେ ତାଙ୍କର କଣ୍ଟ୍ରାକ୍ଟ ଖାଲି ବିଲ୍ କରିନେବାର ମନ ଇଚ୍ଛା, କିନ୍ତୁ ହେଲେ ସମସ୍ତେ ଗୋଟିଏ କାମ ପାଇଁ କିଏ ବୁଝୁଛନ୍ତି କଥା? ଆମର ଏଇ କଣ୍ଡିକରେ କଣ୍ଡିଆ ଆଙ୍କୁ କିଏ ପଚାରନ୍ତିନି, ବଡ଼ିପାଣ୍ଡେ ବନ୍ୟା ହେଇଥିବ, ରିଲିଫ୍ ଆସିବ ମଲାବାଦେ, ତେଣୁ ଆଉ କ'ଣ କହିବା? ରାସ୍ତା ଯେତେ ସରକାର ତ ପଇସା ଦେଇ ଦେଉଛନ୍ତି, ପିସି ଅଫିସରମାନେ ନେଇଯାଉଛନ୍ତି, ଇଏ କ'ଣ କଣ୍ଟ୍ରାକ୍ଟ କି କାମ କରିବି? ତା'ପରେ ରାସ୍ତା ପାଣିଟା କୁଆଡ଼ୁ ଯିବ? ତା ପାଇଁ ସୁରକ୍ଷା ପଥର ପ୍ୟାକିଂ କି ଗୋଟେ ଏବେ ମାଟି ପକାଇ ଯାଇଥିଲେ, କଣ୍ଟ୍ରାକ୍ଟ ଯେଉଁ ପକାଉଛନ୍ତି ଆସି ଏଠି ମାଟି ପକାଉଛନ୍ତି, ସେ ମାଟି ଠିକ୍ ମାଟି ପଡ଼ୁନି, ଆଉ ଯେଉଁଠି ଠିକ୍ ମାଟି ପଡ଼ୁଛି ସେଠି ଧସିନି ଆଜ୍ଞା, ଯେଉଁଠି ବାଲି ପଡ଼ୁଛି ସେଠି ଧସିଛି। ଆଉ ତାଙ୍କର ରେନି ସିଜିନ୍ କାମଟା କରିବା କଥା, ସେ 4-5 ଟି ବି ଦଶା ଘିନି ଆଇଲେ, ଯେଉଁଠି ଧସିଥିଲା ସେଇଠି ପକାଇ ଦେଇ ପଳାଇଲେ, ତାପରେ ବର୍ଷା ହେଲା ପରେ ସେ ବୋଇଗଲା ଆଉ କ'ଣ। 2021 ମସିହାରୁ ବିଜେଡି ସରକାର ସମୟରୁ ରାସ୍ତା ନିର୍ମାଣ ହୋଇଥିଲା, ଜୋରଦାର ପିସି କାରବାର ହୋଇଥିବା ଅଭିଯୋଗ ହୋଇଛି। ଏବେ ରାସ୍ତାର ସ୍ଥାୟୀତ୍ୱକୁ ନେଇ ପ୍ରଶ୍ନ ଉଠିଛି। 13 ଗାଁର ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ବିଜେପି କହିଛି କୋଟି କୋଟି ଟଙ୍କାର ଦୁର୍ନୀତି କରି ବିଜେଡି ସରକାର ଠିକାଦାର ପୋଷିଛି, ଆଗାମୀ ଦିନରେ ଏହାର ତଦନ୍ତ ହେବ। ଅନ୍ୟପକ୍ଷରେ ବିଭାଗୀୟ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପାଖାପାଖି 11 କୋଟି ଟଙ୍କାର କାମ ଏଇଟା ଜଳସମ୍ପଦ ବିଭାଗର ଜଣେ ସ୍ଥାନୀୟ ଠିକାଦାର ଆକୁ କରୁଛନ୍ତି, ଏବଂ ସେ ଠିକାଦାର ଜଣକ ବୋଧେ ପଇସାକୁ ନିଜେ ଖାଇଯାଇଛନ୍ତି। ଯଦି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ଆକୁ ତୁରନ୍ତ ଭାବରେ, କାରଣ ଲୋକମାନେ ଆଜି ବର୍ଷା ଦିନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ଯଦି ସେ ଠିକାଦାରଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ନୀତିଦିନିଆ ରାସ୍ତା ମରଣଯନ୍ତା ପାଲଟିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି, ଏପରି ଅବସ୍ଥା ପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।